ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ହେଲା, କେଉଁ ଦେଶରେ ଭୋଟ୍ ନଦେଲେ ଜୋରିମାନା ଦେବାକୁ ପଡ଼ିଥାଏ? ଅପ୍ସନ୍ ଏ ରୁଷ, ଅପ୍ସନ୍ ବି ଅଷ୍ଟ୍ରେଲିଆ, ଅପ୍ସନ୍ ସି ଚୀନ, ଅପ୍ସନ୍ ଡି ଜର୍ମାନୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି ଅଷ୍ଟ୍ରେଲିଆ। ନେକ୍ସଟ୍, କେଉଁ ଦେଶରେ ସବୁଠାରୁ ଅଧିକ ଯାଆଁଳା ଛୁଆ ଜନ୍ମ ହୋଇଥାନ୍ତି? ଅପ୍ସନ୍ ଏ ଚୀନ, ଅପ୍ସନ୍ ବି ଜାପାନ, ଅପ୍ସନ୍ ସି ନାଇଜେରିଆ, ଅପ୍ସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି ନାଇଜେରିଆ। ନେକ୍ସଟ୍, କେଉଁ ଦେଶରେ ନିଜ ସ୍ତ୍ରୀର ଜନ୍ମଦିନ ଭୁଲିଯିବା ଅପରାଧ ଅଟେ? ଅପ୍ସନ୍ ଏ ଡେନମାର୍କ, ଅପ୍ସନ୍ ବି ଜାପାନ, ଅପ୍ସନ୍ ସି ସାମୋଆ, ଅପ୍ସନ୍ ଡି ସିଙ୍ଗାପୁର। ତେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି ସାମୋଆ। ନେକ୍ସଟ୍, ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଅପ୍ସନ୍ ଏ ଶୁଆ, ଅପ୍ସନ୍ ବି ପାରା, ଅପ୍ସନ୍ ସି ମାଛରଙ୍କା, ଅପ୍ସନ୍ ଡି ହିମଙ୍ଗବାର୍ଡ। ତେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଡି ହିମଙ୍ଗବାର୍ଡ। ନେକ୍ସଟ୍, କେଉଁ ଦେଶରେ ଦୁଇଟି ଜାତୀୟ ସଙ୍ଗୀତ ରହିଛି? ଅପ୍ସନ୍ ଏ ପାକିସ୍ତାନ, ଅପ୍ସନ୍ ବି ନ୍ୟୁଜିଲାଣ୍ଡ, ଅପ୍ସନ୍ ସି ଅଷ୍ଟ୍ରେଲିଆ, ଅପ୍ସନ୍ ଡି ଚୀନ। ତେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି ନ୍ୟୁଜିଲାଣ୍ଡ। ନେକ୍ସଟ୍, କେଉଁ ଦେଶରେ ଅଧିକ ଓଜନ ହେବା ବେଆଇନ ଅଟେ? ଅପ୍ସନ୍ ଏ ମାଲେସିଆ, ଅପ୍ସନ୍ ବି ଦୁବାଇ, ଅପ୍ସନ୍ ସି ଜାପାନ, ଅପ୍ସନ୍ ଡି ଚୀନ। ତେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି ଜାପାନ। ନେକ୍ସଟ୍, କେଉଁ ଦେଶର ଲୋକ ସକାଳୁ ନୁହେଁ ରାତିରେ ଗାଧେଇବାକୁ ପସନ୍ଦ କରନ୍ତି? ଅପ୍ସନ୍ ଏ ଜାପାନ, ଅପ୍ସନ୍ ବି ଚୀନ, ଅପ୍ସନ୍ ସି ସିଙ୍ଗାପୁର, ଅପ୍ସନ୍ ଡି ଜର୍ମାନୀ। ତେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଏ ଜାପାନ। ନେକ୍ସଟ୍, କେଉଁ ଦେଶ ପ୍ରଥମେ ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରିଥିଲା? ଅପ୍ସନ୍ ଏ ଚୀନ, ଅପ୍ସନ୍ ବି ଆର୍ଜେଣ୍ଟିନା, ଅପ୍ସନ୍ ସି ଭାରତ, ଅପ୍ସନ୍ ଡି ଆମେରିକା। ତେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି ଆର୍ଜେଣ୍ଟିନା। ନେକ୍ସଟ୍, କେଉଁ ଦେଶରେ ଖଟା ମହୁ ମିଳେ? ଅପ୍ସନ୍ ଏ ଜାପାନ, ଅପ୍ସନ୍ ବି ଇଟାଲୀ, ଅପ୍ସନ୍ ସି ନ୍ୟୁଜିଲାଣ୍ଡ, ଅପ୍ସନ୍ ଡି ବ୍ରାଜିଲ। ତେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଡି ବ୍ରାଜିଲ। ନେକ୍ସଟ୍, କେଉଁ ଦେଶରେ ହାତୀ ପୋଲ ଖେଳ ଉତ୍ପନ୍ନ ହୋଇଛି? ଅପ୍ସନ୍ ଏ ଜାପାନ, ଅପ୍ସନ୍ ବି ନେପାଳ, ଅପ୍ସନ୍ ସି ଚୀନ, ଅପ୍ସନ୍ ଡି ସିଙ୍ଗାପୁର। ତେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି ନେପାଳ। ନେକ୍ସଟ୍, କଳା ଗୋଲାପ କେଉଁ ଦେଶରେ ଦେଖାଯାଏ? ଅପ୍ସନ୍ ଏ ତୁର୍କୀ, ଅପ୍ସନ୍ ବି ଇଟାଲୀ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ବ୍ରିଟେନ। ଯଦି ଏହାର ସଠିକ୍ ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ ଜଣାନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।